ଏଇଠି ଆମ ଗିଗି ସାରେ ମନେ ମନେ ସ୍ୱପ୍ନ ଦେଖୁଛନ୍ତି କି ମୁଁ ବାହାହେଲେ ତାକୁ ଧରିକି କାନ୍ଦିବି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my କୁନି ଫ୍ରେଶ ବ୍ଲଗ। ମୁଁ, ଗିଗି, ମାମୁଁ, ମାମା ଆଉ ବାବା, ଆମେ ସମସ୍ତେ ଚାଲିଗଲୁ ଟିକେ ନେସେସରି ଜିନିଷ କିଣିବାରେ, ମାନେ ଚାରି ଛକରୁ। ତ ଆମର ଯେହେତୁ ଦରକାର ଥିଲା, ତ ଆମେ ସମସ୍ତେ ମିଶି ଏକାଠି ଚାଲିଗଲୁ। ଅଧା ବାଟରେ ରହିକି ଆମ ତିନି ଜଣଙ୍କର ଟିକେ ଡିସ୍କସନ ଚାଲିଥିଲା, କଣ ଖାଇବୁ। ଯେହେତୁ ଭେଜ ଖାଇବାର ଥିଲା, ତ କଣ ଖାଇବୁ କଣ ନାହିଁ। ତ ଏଇଠି ଦେଖନ୍ତୁ, ଗିଗିର ରଙ୍ଗ ପ୍ରବଳ। ଦେଖୁନାହାନ୍ତି, ଖାଲି ତ କୁଲକୁଲ ସୁଲସୁଲ କୁଲକୁଲ କୁଲକୁଲ ହଉଛି। ଆଉ ସ୍କୁଟିରେ ଆମେ ତିନି ଜଣ କାଉ ଉଡ଼ିଲା ପରି ଉଡ଼ିକି ଚାଲିଗଲୁ ଚାରି ଛକ। ଫାଇନାଲି ଟିକେ ଟିକେ ଇଭିନିଂ ହେଇସାରିଥିଲା। ଦେଖନ୍ତୁ, କେତେ ସାରା ଗାଈ ବଳଦ ଏକାଠି ରୁଣ୍ଡ ହେଇସାରିଛନ୍ତି। ତ ତାଙ୍କୁ ସାଇଡ୍ କରିକି ପାର ହେଇକି ଯିବାଟା ହିଁ ଗୋଟେ କଷ୍ଟକର କାମ। ସଙ୍ଗେ ସଙ୍ଗେ ଯାଉ ଯାଉ ମୁଁ ମାଇଣ୍ଡରେ ସେଟ୍ କରିଦେଇଥିଲି, ଭେଜ ଯେହେତୁ ମୁଁ ଖାଇବି, ତ ଚାଟ୍ ନ ଖାଇଲେ ଜମା ହେବନି। ଦେଖନ୍ତୁ, ପୁରା ସୁନ୍ଦରିଆ ଚାଟ୍ କୁ ମୁଁ ଅର୍ଡର ଦେଇଥିଲି କରିବା ପାଇଁ। ତାପରେ ଆମ ଗିଗି ସାରେ ପୁରା ପର୍ପଜଫୁଲି ଯାଇଥିଲେ କି ଆଇସ୍କ୍ରିମ ଖାଇବେ ବୋଲି। ତାଙ୍କୁ ବି ଗୋଟେ ଆଇସ୍କ୍ରିମ ଦିଆହେଲା। ସିଏ ବି ହାଉ ହାଉ ସାଉ ସାଉ ଗାଉଁ ଗାଉଁ ଢାଉଁ ଢାଉ କରି ଖାଇ ଦଉଛନ୍ତି। ତାପରେ ଭେଜ ଚାଉମିନ ଆମେ ପ୍ୟାକ୍ କରିକି ଘରକୁ ଆସିଗଲୁ। ଆପଣ ମାନେ ମୋର ରାକ୍ଷୀ ପୂର୍ଣ୍ଣିମା ଭିଡିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆକ୍ଚୁଆଲି ମୁଁ ଗୋଟେ ଏମିତି ଭାବିକି ସ୍କ୍ରିପ୍ଟ ଲେଖି ଦେଇଥିଲି, ତ ଏମିତି ମଜାକ ମଜାକରେ ମୁଁ ଛାଡ଼ିଦେଲି କି ଯେମିତି ନ୍ୟୁଜ୍ ପଢିଲା ପରି ଆଙ୍କର। ତ ଆପଣ ମାନେ ଏତେ ମାତ୍ରାରେ ସେ ଭିଡିଓକୁ ସେୟାର କରିଛନ୍ତି, ଲାଇକ୍ କରିଛନ୍ତି ଆଉ ଏତେ ସାରା ଭଲ ପାଇବା ଦଉଛନ୍ତି, ତା ସହିତ ଷ୍ଟୋରି ପକାଉଛନ୍ତି, ତ ମତେ ବହୁତ ଖୁସି ଲାଗୁଛି। ଏମିତି ହିଁ ଆପଣ ମାନେ ଭଲ ପାଇବା ଦେଲେ ମୁଁ ନ୍ୟୁ ନ୍ୟୁ କିଛି ଆଇଡିଆ ଆଣିକି ନ୍ୟୁ ନ୍ୟୁ ଭିଡିଓ ବନେଇ ପାରିବି। ଆଜିର ଏହି ସୁନ୍ଦର ବ୍ଲଗଟିକୁ ଏଇଠି ଏଣ୍ଡିଂ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଫଲୋ କରିଦେବେ। Bye bye.